ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ଗତ 12ରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ମୋହନ ମାଝୀ ଜଣେ ନରମ ଲୋକ। ଶପଥ ନେବା ପୂର୍ବରୁ 12 ତାରିଖ ସକାଳୁ ସକାଳୁ ନବୀନ ନିବାସ ଯିବା ଓ ଶିଷ୍ଟାଚାର ସହ ନବୀନଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ମୋହନ ବୋଧହୁଏ ବିଜେଡି ପ୍ରତି ନରମ ମନୋଭାବ ରଖିବେ। ସେପଟେ ବିଜେଡି ଶାସନ ସମୟର କଳା କାରନାମାର କାର୍ପଟଦାରମାନେ ଭାବୁଥିଲେ ଯେ ସରକାର ବଦଳିଥିଲେ ବି ଏଥର ଖସିଯିବା ସହଜ ହେବ। କିନ୍ତୁ ଗତକାଲି ନିଜ ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବା ପରେ ନିଜ ଭାଷଣରେ ଯାହା ସବୁ କହିଲେ ତାହା ବହୁ ଲୋକଙ୍କୁ ଆନନ୍ଦିତ ଓ ବହୁ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି। ବିଶେଷ ଭାବରେ କେନ୍ଦୁଝରକୁ ଲୁଟ୍ କରିଥିବା ଖଣି ମାଫିଆ, ଟ୍ରାନ୍ସପୋର୍ଟ ବେପାରୀ, ସରକାରୀ ଅଧିକାରୀଙ୍କ ଭିତରେ ଏବେ କୋକୁଆ ଭୟ। କାରଣ ମୋହନଙ୍କ ଭାଷଣକୁ କେବଳ ଜଣେ ନେତାର ମନ୍ତବ୍ୟ ଭାବି ହାଲୁକା ଭାବେ ନିଆଯାଇପାରିବ ନାହିଁ। ଏହା ଏକ ନିର୍ବାଚନୀ ସାଧାରଣ ସଭା ନଥିଲା, ଏହା ଥିଲା ଜଣେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ। ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଭରା ସଭାରେ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ନିଜ ଭାଷଣରେ ମୋହନ ଆହୁରି କହିଛନ୍ତି ଯେ କେନ୍ଦୁଝରର ଖଣି ଲୁଟ୍ରେ ସେତେବେଳର ରାଜ୍ୟ ସରକାର ସମ୍ପୃକ୍ତ ରହିଛନ୍ତି। କିଛି ଅଣଓଡ଼ିଆ କେନ୍ଦୁଝରର ଗରିବ ଆଦିବାସୀଙ୍କୁ ଲୁଟିଛନ୍ତି। ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ମୋ ନଜରରେ ଅଛନ୍ତି, କେହି ବି ବର୍ତ୍ତି ପାରିବେ ନାହିଁ, ସମସ୍ତଙ୍କୁ ଜେଲ୍ ପଠାଇବୁ ବୋଲି କହିଛନ୍ତି ମୋହନ। ମୋହନ ମାଝୀ କାହାରିକୁ ଛାଡ଼ିବ ନାହିଁ, ସମସ୍ତଙ୍କ ଠାରୁ ହିସାବ ଆଦାୟ କରାଯିବ, ଅଣଓଡ଼ିଆଙ୍କୁ କେନ୍ଦୁଝରରୁ ବିଦା କରାଯିବ ବୋଲି ମୋହନ ନିଜ ମନ୍ତବ୍ୟରେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ଜନ୍ମମାଟିକୁ ପ୍ରଥମ ଗସ୍ତରେ ମୋହନଙ୍କ ଏଭଳି ଆଭିମୁଖ୍ୟ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।